ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ। ସ୍ଥାନୀୟ ଚାଷୀମାନଙ୍କୁ ମେଘା ପ୍ରୋଜେକ୍ଟ ବସେଇବା ନେଇ ସରକାରୀ ଅଫିସରମାନେ ମିଛ ପ୍ରତିଶ୍ରୁତି ଦେଇ ଅନେକ ଦିନ ହେଲା ଭଣ୍ଡେଇବାରେ ବ୍ୟସ୍ତ। ଆଶା ଭରସାରେ ସ୍ଥାନୀୟ ଚାଷୀ ମରୁଛନ୍ତି। ସେପଟେ ସ୍ଥାନୀୟ ଅଫିସର ଦଳ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ମଧ୍ୟରେ ଶୟନ କରୁଛନ୍ତି। ଆଉ ସହି ହେବନି କି ଆଉ ଛାଡ଼ି ହେବନି କହି ସ୍ଥାନୀୟ ଜାମୁଟପାଲି ପଞ୍ଚାୟତର ଚାଷୀମାନେ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ତେବେ ଆସନ୍ତୁ ଏହା ଉପରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ଆମର ମେଘା ପ୍ରୋଜେକ୍ଟ ଜାମଟପାଲି ଗ୍ରାମ ପଞ୍ଚାୟତର ଚାରଖଣ୍ଡ ଗାଁ ଉପରେ ଡିପେଣ୍ଡ କରିଥିଲା, ସର୍ଭେ କରାଯାଇଥିଲା ଏବଂ ସେ ମେଘା ପଏଣ୍ଟର ବର୍ତ୍ତମାନ କେନ୍ଦୁବଟା ଏବଂ ଗିନେରମାଲ ଯେନ୍ ଏକର୍ଡ ଏରିଆରେ ଥିଲା ସେ ବାରମ୍ବାର ଆମେ ଦାବି କରି ଆସିଛୁ। 2017 ମସିହାରୁ ଆମେ ଦାବି କଲାପରେ ବି ଆମର କେନ୍ଦୁବଡ଼ା ଛକରେ ଦୀର୍ଘ ତିନି ଦିନ ମା ଭଉଣୀମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆମେ ରାସ୍ତା ରୋକ କରିଥିଲୁ। ବିଭାଗ କର୍ମକର୍ତ୍ତା ଆସିକରି ସେ ଲିଖିତ ପ୍ରତିଶ୍ରୁତି ଦେଲେ। ଦୀର୍ଘ 7 ମାସ ବ୍ୟତିକ୍ରମ ହେଲେ ମଧ୍ୟ ସେମାନେ ଆମର ଦାବି ପୂରଣ ନାଇଁ କଲେ। ଯେନ୍ ଆମର ଦାବି ଅଛେ ଖଲିଆ କଟାନ ମେଘା ଲିପ୍ ପ୍ୟାଣ୍ଟର ପ୍ୟାଣ୍ଟ ପଡ଼ିବା କଥା ଏବଂ ଆମର ମରୁଡ଼ି ପ୍ରପୀଡ଼ିତ ଗିନେଲମାର ଏବଂ କେନ୍ଦୁଭଟା ଗାଁର ଚାଷୀମାନଙ୍କୁ ପ୍ୟାଣ୍ଟ ମିଳିବା କଥା ସେ ସମ୍ଭବ ନେଇ ହେଇପାରବା, ସେତେବେଳେ ଆମର ଦାବି। ଏଇ ଯେଉଁ ଆପଣ ଇରିଗେସନ୍ ପ୍ରୋଜେକ୍ଟ ରହିଛି ସେଟା କେତେ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁ କେଉଁ ଅଞ୍ଚଳକୁ ପାଣି ଯିବ? 1200 ହେକ୍ଟର୍କେ ନେଇକିରି ଯୋଜନାଟା ଏଇଟା ପ୍ରକୃତରେ ଆମର ମେଘା ପ୍ରୋଜେକ୍ଟଟା ଯେନ୍ ଜାମଟପାଲି ପାଇଁ ଉଦ୍ଦିଷ୍ଟ ଅଛି ସେଟା 1200 ହେକ୍ଟର ଫଲନ କରାଯାଇଛି। ଜାମଟପାଲି କେନ୍ଦୁବଟା ଗ୍ରିଣ୍ଡୋଲମାଲ ଏବଂ 7 କିଲୋମିଟର କିଛି ଥିଲା ଆଉ ବର୍ତ୍ତମାନ ଆମର କେନ୍ଦୁବଟା ଏବଂ ଗ୍ରିଣ୍ଡୋଲମାଲର ମାତ୍ର 60 ହେକ୍ଟର 30 ହେକ୍ଟରର ଆକଡ଼ ଏରିଆରେ ତାଙ୍କର ଦର୍ଶାଇଛନ୍। ଆଗ ଯେଉଁ ଏଷ୍ଟିମେଟ୍ କରିଥିଲେ ସେଟା ବର୍ତ୍ତମାନ ସେ ଏଷ୍ଟିମେଟ୍ ପରିବର୍ତ୍ତନ କରିକରି ଆମର କେନ୍ଦୁବଟା ଏବଂ ଗ୍ରିଣ୍ଡୋଲମାଲକେ ପ୍ୟାନ୍ ଦେବାର ମୁଡ଼ରେ ନାଇଁନ। ସେଥିରେ ଲାଗି ଆନ୍ଦୋଳନ ଆଜି ଆମ ଚାଷୀ ମା ଭଉଣୀମାନେ ଏଥିରେ ଲାଗି ଦାବି କରି ଆସିଛୁଁ ଏବଂ ତହସିଲ ଅଫିସ ଆମେ ବନ୍ଦ କରମୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବା। ଆବଶ୍ୟକ ପଡ଼ିଲେ ଉଭୟ ଗାଁ ଆମେ ଏଇ ଉପନିର୍ବାଚନରେ ଭୋଟ ବର୍ଜନ କରମୁ। କାଣା କ'ଣ କେଉଁଠି ଅଛନ୍ତି, କ'ଣ ପାଇଁ ଆଜି ଘେର କରୁଛନ୍ତି? କ'ଣ ଦାବି ରହିଛି? ଏଇଟା ଛାଡ଼ି ଦଉ, କ'ଣ ପାଇଁ ଆଜି ଘେର କରୁଛନ୍ତି? ଆମର କେନ୍ଦୁବଟା ଗିନେଲ ମାଲଟି ନାହିଁ, ପାଣି ନାହିଁ, ଧାନ ଚାଉଳ ଗୁଟେ ପାଇବାର ନାହିଁ, ସବୁ ଭୋକେ ମରି ଯାଉଛୁ, ପଇସା ନାହିଁ ଘିନି ଖାଇବାର ଲାଗି। ପାଣି ଯଦର ବି ମେଘା ପ୍ରୋଜେକ୍ଟ ପାଣି ଯଦି ଖରିଆ କଟା ନ ପଡ଼ି ପାର୍ବା ବେଲେ ଧାନ ଚାଉଳ ପାଇଲେ ଚଲିପାରୁ ବୋଲି ଆଶା କରିକରି ତାକୁ ବ୍ଲକ ଘେର କରିଛି। ଏବେ ଆପଣଙ୍କର ବିଜେପୁର ଉପନିର୍ବାଚନ ଆସୁଛି, ଯଦି ପାଣି ସମସ୍ୟା ସମାଧାନ କ'ଣ କରିବେ? ନି ଆସବାର ତାହେଲେ ଭୋଟ ଫୋଟ ବଞ୍ଚନ୍ତ ହେ ଆମେ ଛାଡ଼ୁନି, ସବୁଦିନ ଠାନେ ଲାଗି ରହିଥିଲୁ, ଯେଦିନ ଆମର କଥା ଲାଗୁ ହେବା ସେଦିନ ଆମେ ଛାଡ଼ିବୁ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।